ନମସ୍କାର ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ଚିକେନ୍ ବିରିୟାନୀ। ସେଥିପାଇଁ ମୁଁ ଚିକେନ୍ ନେଇଛି। ତେଲ ସେଥିରେ ଦେଇ ତାପରେ ଲୁଣ ପକାଇ ହଳଦୀ ଗୁଣ୍ଡ କିଛି ଦେଇ ମୁଁ ଭଲ ଭାବରେ ତାକୁ ଗୋଳେଇ କିଛି ସମୟ ପାଇଁ ମୁଁ ଛାଡ଼ିଦେବି। ତାପରେ ମୁଁ ଏଠି ନେଇଛି ପିଆଜ, ଅଦା, କଞ୍ଚାଲଙ୍କା, ରସୁଣ, ଟମାଟୋ। ସାଙ୍ଗମାନେ ପିଆଜକୁ ଏମିତି ଭାବରେ ଲମ୍ବେଇ କାଟି ସାରିଲା ପରେ ମଝିରୁ ଆଡ଼ୁଆ କରି କୁଚେଇ କାଟିଦେବେ। ତାପରେ ମୁଁ ଟମାଟୋ କାଟୁଛି, ଟମାଟୋ ଟିକେ କୁଚେଇ କାଟିବେ କାରଣ ଶୀଘ୍ର ସେ ଜରିଯିବା ପାଇଁ ଆମେ ଏମିତି ଭାବରେ ଟମାଟୋ କାଟି ନେବା। ସବୁ ଟମାଟୋ ଆମେ କାଟି ସାରିଲା ପରେ ତାପରେ କିଛି କଞ୍ଚା ଲଙ୍କାକୁ କାଟିଦେବା। ତାପରେ ମୁଁ ଏବେ ଗ୍ୟାସ୍ ଅନ୍ କରି କୁକରଟିକୁ ବସାଇ ଦେଲି। ସାଙ୍ଗମାନେ ଏଠି ମୁଁ ଚିକେନ୍ ବିରିୟାନୀ ବନେଇବା ପାଇଁ ରେଡ଼ି କରି ନେଇଛି କଟା ହେଇଥିବା ସାମଗ୍ରୀ। ଏଠି ମୁଁ ଧନିଆ ପତ୍ର, ପୁଦିନା ପତ୍ର, ଚାଉଳ, ମ୍ୟାରିନେଟ୍ କରି ରଖିଥିବା ଚିକେନ୍ ନେଇଛି। ତାପରେ ମୁଁ ତେଲ ବସାଇ ତେଲ ଗରମ ହେଲା ପରେ ସେଥିରେ ମୁଁ ପାନମଧୁରୀ, ଲବଙ୍ଗ, ଡାଲଚିନି, ମହୁଲ ଫୁଲ, ଗୁଜୁରାତି ପକାଇ କଟା ହେଇଥିବା ଲଙ୍କାକୁ ଦେବା। ତାପରେ ଆମେ କଟା ହେଇଥିବା ପିଆଜ, ତେଜପତ୍ର ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମେ ମସଲା ରେଡ଼ି କରିବା ପାଇଁ କଟା ହେଇଥିବା ଅଦା, ରସୁଣ ପାଣି ଦେଇକି ଗ୍ରାଇଣ୍ଡ କରିନେବା। ଭଲ ଭାବରେ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ ଆମର ରେଡ଼ି ହେଇଗଲା ମସଲା। ତାପରେ ଆମେ ଦେଖନ୍ତୁ ପିଆଜ ଏଠି ଭଲ ଭାବରେ ଜରି ଯାଇଛି। ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇବା। ତାପରେ ଆମେ ଦେଇଦେବା କଟା ହେଇଥିବା ଟମାଟୋକୁ ଦେଇ ସାରିଲା ପରେ ଆମେ ସେଥିରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ତାପରେ ଆମେ ଚିକେନ୍କୁ ଦେଇଦେବା। ଚିକେନ୍ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ପାଖରେ କଡ଼େଇରେ ତେଲ ଦେଇ ଚିକେନ୍ ଲେଗ୍ ପିସ୍କୁ ଦେଇ ଫ୍ରାଏ କରିନେବା। ଲେଗ୍ ପିସ୍କୁ ଫ୍ରାଏ କଲେ ବିରିୟାନୀରେ ଖୋଲିବ ନାହିଁ। ତାପରେ ଦେଖନ୍ତୁ ଚିକେନ୍ଟା ଆମର ଭଲ ଭାବରେ କଷି ହେଇଯାଇଛି। ଏମିତି ଭାବରେ କଷିବେ ଭଲ ଭାବରେ। କଷିଲା ପରେ ଏପଟାକରେ ଆମର ଚିକେନ୍ ରେଡ଼ି ହେଇଯାଇଛି ଲେଗ୍ ପିସ୍, ତାକୁ ବାହାର କରିନେବା। ତାପରେ ଆମେ ଗ୍ୟାସ୍ ଅନ୍ କରି ଗରମ ପାଣି ବସାଇବା। ସାଙ୍ଗମାନେ ଚିକେନ୍ କଷିଲା ବେଳେ ଛାଡ଼ିକି ବାହାରକୁ ଯିବେ ନାହିଁ, ତା ତଳେ ଲାଗିଯିବ। ତେଣୁକରି ପାଖେ ରହି ଭଲ ଭାବରେ ଗୋଳେଇବେ। ଦେଖନ୍ତୁ ଏ ପାଖରେ ମୁଁ ଚାଉଳକୁ ଧୋଇଦେବି। ଚାଉଳକୁ ଭଲ ଭାବରେ 2 ଥର ପାଣି ଦେଇ ଧୋଇ ନେବା। ତାପରେ ଆମେ ଏବେ ଲେଗ୍ ପିସ୍କୁ ସେ ଚିକେନ୍ କଷାରେ ଦେଇଦେବା। ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଚିକେନ୍ ମସଲା ଦେବା। ଚିକେନ୍ ମସଲା ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇକି ପୁଣି ସେଥିରେ ଆମେ ବିରିୟାନୀ ମସଲା ଦେବା। ବିରିୟାନୀ ମସଲା ଦେଇ ସାରିଲା ପରେ ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ଦେଖନ୍ତୁ ଭଲ ଭାବରେ ଆମର କଷି ହେଇଯାଇଛି ଚିକେନ୍ କଷାଟା। ଏବେ ଆମେ ଚାଉଳ ଦେଇଦେବା। ସାଙ୍ଗମାନେ ଯେତିକି ଚାଉଳ ନେବେ ଚାଉଳର ଡବଲ୍ ପାଣି ସେଥିରେ ଦେବେ। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇକି ରଖିଥିବା ମାପ କରି ପାଣି ଗରମ କରିଦେଇଛନ୍ତି। ଏବେ ସେ ଗରମ ପାଣିକୁ ଦେଇଦେବା। ଗରମ ପାଣିକୁ ଦେଇ ସାରିଲା ପରେ ଆମେ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ଆମେ ପୁଦିନା ପତ୍ର, କଟା ହେଇଥିବା ଧନିଆ ପତ୍ରକୁ ଦେଇଦେବା। ଦେଇ ସାରିଲା ପରେ ଏ ପାଖରେ ଗୋଟେ କଥା ସାଙ୍ଗମାନେ ମନେ ରଖନ୍ତୁ, କୁକରରେ ଯାହା ବି ରୋଷେଇ କରୁଛନ୍ତି ତାର ଯେଉଁ ରବର ଅଛି ତାକୁ ଭଲ ଭାବରେ ଅଏଲ୍ ଦେଇ ଦେବେ। ଏବେ ଆମେ ରବରରେ ଭଲ ଭାବରେ ଅଏଲ୍ ଦେଇକି ବସେଇ ନେବା। ଆଉ ଥରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ସେ ଟିକେ ଫୁଟିଗଲା ପରେ ପାଣି ଟିକେ ଫୁଟିଗଲା ପରେ ଏବେ ଆମେ କୁକର ଢାଙ୍କଣଟାକୁ ଦେଇଦେବା। ଦେଇ ସାରିଲା ପରେ ଆମେ ସେଥିରେ ହୁଇସିଲକୁ ଦେଇଦେବା। ହୁଇସିଲ୍ ଦେଇ ସାରିଲା ପରେ ଦେଖନ୍ତୁ ଆମର ଏବେ ରେଡ଼ି ହେଇଯାଇଛି, ବସିଯାଇଛି। ତାକୁ ଆମେ ଗୋଟେ ହୁଇସିଲ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ସାଙ୍ଗମାନେ ଗୋଟିଏ ସିଟିରେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ଦେଖନ୍ତୁ ଏମିତି ଭାବରେ ଗ୍ୟାସ୍କୁ ଟିକେ ବାହାର କରିନେବେ। ଗ୍ୟାସ୍କୁ ବାହାର କରିସାରିଲା ପରେ ଟିକେ ଥଣ୍ଡା ହେଲା ପରେ ଆମେ ସେଥିରୁ ତା ହୁଇସିଲ୍ରୁ ବାହାର କରିନେବା।
ବାହାର କରିସାରିଲା ପରେ ଦେଖନ୍ତୁ କେମିତି ଭାବରେ ଆମର ରେଡ଼ି ହେଇଯାଇଛି ବିରିୟାନୀ। ମୁଁ ଫୁଡ଼୍ କଲର୍ ଏଥର ମିଶାଇ ନାହିଁ। ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆପଣମାନେ ଯଦି ଚାହିଁବେ ଫୁଡ଼୍ କଲର୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଘରେ ଯେତେବେଳେ ବନାଏ ମୁଁ ଫୁଡ଼୍ କଲର୍ କିଛି ଆଡ଼୍ କରେ ନାହିଁ। ଦେଖନ୍ତୁ ଆମର କେତେ ସୁନ୍ଦର ଭାବରେ ବିରିୟାନୀଟି ହେଇଛି। ସାଙ୍ଗମାନେ ଗୋଟେ କଥା ମନେ ରଖିବେ, ବିରିୟାନୀଟି ହେଇସାରିଲା ପରେ ଆପଣମାନେ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିନେବେ। ଏମିତି ଥରେ ବନେଇ ଖାଆନ୍ତୁ ନା ସାଙ୍ଗମାନେ। ତାପରେ ଦେଖନ୍ତୁ ଆମର ଗରମା ଗରମ ରେଡ଼ି ହେଇଗଲା ବିରିୟାନୀ। ବିରିୟାନୀ ସହିତ ଅଣ୍ଡା ସିଝା ଖାଇଲେ ବହୁତ ଭଲ ଲାଗେ। ତେଣୁକରି ମୁଁ ଏ ପାଖରେ ଅଣ୍ଡା କିଛି ସିଝେଇ ଦେଉଛି। ସେଥିରେ କିଛି ଲୁଣ ପକାଇଲେ ଶୀଘ୍ର ଅଣ୍ଡାଟା ସିଝିଯିବ। ତାପରେ କଚମ୍ବର ରେଡ଼ି କରିବା ପାଇଁ ମୁଁ କ'ଣ କ'ଣ ନେଇଛି ସାମଗ୍ରୀ ଦେଖନ୍ତୁ। ସାଙ୍ଗମାନେ ମୋର ଗୋଟେ କଥା କହିବାର ଅଛି। ମୁଁ ଭାବିଥିଲି ଯେତେବେଳେ ମୋର 500 ସବସ୍କ୍ରାଇବର ପୁରା ହେଇଯିବ, ମୋର ପ୍ରିୟର ମଣିଷଙ୍କୁ ମୁଁ କ୍ୟାମେରା ସାମ୍ନାକୁ ଆଣିବି। ଆଜି ମୋର 500 ସବସ୍କ୍ରାଇବ୍ ପୁରା ହେଇଯାଇଛି। ତେଣୁ ମୋର ଯେ ପ୍ରିୟର ମଣିଷ, ଯେ ମୋତେ କ୍ୟାମେରା ପଛରେ ରହି ମୋତେ ବହୁତ ହେଲ୍ପ କରନ୍ତି, ତାଙ୍କୁ ମୁଁ ଆଜି ଆଣିଛି। ସେ ମୋତେ ବହୁତ ସପୋର୍ଟ କରିଥିବାରୁ ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି। ସାଙ୍ଗମାନେ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟସ୍ ଦେବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏବେ ଦେଖନ୍ତୁ ଅଣ୍ଡା ମୋର ସିଝି ଯାଇଛି। ମୁଁ ବାହାର କରିଦେଇ ତାର ଚୋପା ବାହାର କରିନେବି। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆସନ୍ତୁ ଆମର କ'ଣ ହେଇଛି ଖାଇବା। ବହୁତ ଟେଷ୍ଟି ହେଇଛି।